ଶ୍ରୋତାବନ୍ଧୁ, ପ୍ରତ୍ୟେକ କାହାଣୀର ସାମଞ୍ଜସ୍ୟ କୌଣସି ବା କୌଣସି ବ୍ୟକ୍ତିର ବାସ୍ତବିକ ଜୀବନ ସହ କିଛି ମାତ୍ରାରେ ଜଡ଼ିତ। ଆମେ ଚଳଚ୍ଚିତ୍ର ଦେଖୁ, ଧାରାବାହିକ ଦେଖୁ, ସେଥିରେ ଆରମ୍ଭରେ କେବେ କେବେ କହିଦିଆଯାଏ ଯେ ଏ କାହାଣୀର ପ୍ରତ୍ୟେକ ଚରିତ୍ର କାଳ୍ପନିକ। ଏହାର କୌଣସି ଜୀବିତ ବା ମୃତ ବ୍ୟକ୍ତି ସହିତ କିଛି ସାମଞ୍ଜସ୍ୟ ନାହିଁ। ଯଦି ବି ସାମଞ୍ଜସ୍ୟ ଥାଏ, ତାହା କେବଳ ଗୋଟିଏ ସଂଯୋଗ ମାତ୍ର। ଆଉ ଆମ ଜୀବନରେ ସେମିତି ସଂଯୋଗ ବାର ବାର ଘଟେ। କେବେ କେବେ ତ ଏମିତି ଲାଗିଯାଏ ଯେ କାହାଣୀର ବିଷୟବସ୍ତୁଟା ମୋର, ମୋ ପାଖ ଘରର, ମୋ ଗାଁର। କାହାଣୀ ମନକୁ ଛୁଏଁ, ହସ ଆଣେ, ଲୁହ ଆଣେ, ଆଉ କେବେ କେବେ ଦେଇଯାଏ କିଛି ଶିକ୍ଷା। ଛୋଟବେଳୁ ସେମିତି ହିଁ ଆମେ ଶୁଣି ଆସିଛୁ। ଆଈ ମା କୋଳରେ କାହାଣୀଟା ଶୁଣିବା ଆମକୁ ସାହାରା ଦେଉଥିଲା ଶାନ୍ତିରେ ଶୋଇବା ପାଇଁ। ଆପଣଙ୍କ ସାଙ୍ଗରେ ବି ଏମିତି ହୋଇଥିବ ନା? ମୁଁ କାହାଣୀର ଅଧା ଶୁଣିବା ଯାଏ ଶୋଇପଡ଼ୁଥିଲି, ଆଉ କାହାଣୀ ଶେଷରେ ଯେଉଁ ଶିଖିବା ଜିନିଷଟା ଥିଲା ତା ପ୍ରତି ଆଗ୍ରହ ସେତେବେଳେ କାହାର ବା ଥିଲା କହିଲେ? କିନ୍ତୁ ଶ୍ରୋତାବନ୍ଧୁ, ଏବେ ଏବେ ଲାଗେ କିଛି ସମୟ ନ ଶୋଇ ସେଇ କାହାଣୀର ଶେଷରେ ଯେଉଁ ଶିକ୍ଷଣୀୟ ଜିନିଷଟା ଥିଲା ସେସବୁ ଶୁଣି ଦେଇଥିଲେ ହୋଇଥାନ୍ତା। ଏବେ ଆଇମା ନାହିଁ, ହେଲେ କିଛି ବନ୍ଧୁ ଅଛନ୍ତି, ଯେମିତି ଆପଣମାନେ। ଆଉ ମୁଁ ସେହି ବନ୍ଧୁତ୍ୱକୁ ଆଧାର କରି ଆପଣମାନଙ୍କୁ କାହାଣୀ କହିବି ନିଶ୍ଚୟ। ହେଲେ ବନ୍ଧୁତ୍ୱର ଗୋଟିଏ ସର୍ତ୍ତ। ଶ୍ରୋତାବନ୍ଧୁ, କାହାଣୀ ଅଧାରୁ ଉଠି ଚାଲିଯିବେନି, ଆଉ କାହାଣୀର ନକାରାତ୍ମକତାକୁ ନ ଧରି ସତ୍ୟକୁ ଟିକେ ଆବିଷ୍କାର କରିବେ। ଆଜିର କାହାଣୀ ନେଇ ମୁଁ ଆପଣଙ୍କ ବନ୍ଧୁ ଅର୍ଘ୍ୟ ଅର୍ପଣ। ଏକ ଅସମ୍ପୂର୍ଣ୍ଣ ପରିବର୍ତ୍ତନଶୀଳ କାହାଣୀ। କାହାଣୀ ତ ନୁହେଁ, ଅଙ୍ଗେ ନିଭା ଅନୁଭବଟିଏ। କିଛିଦିନ ତଳର କଥା। ସହରେ ସଭ୍ୟତାରେ ପଶିବାର କିଛିଦିନ ହେଇଥାଏ। ଶିକ୍ଷକତା ମୋର ବୃତ୍ତି। ୟା ଆଗରୁ ଗୋଟେ ଗାଁରେ 4 ବର୍ଷ ମୁଁ ବିତେଇ ସାରିଛି। ଏଠାକୁ ଆସିଲା ପରେ ଲାଗୁଛି ଏ ଗାଁଠୁ ସେ ସହରଟା ବେଶୀ ଭଲ ଥିଲା। ଏ ସହରୀ ସଭ୍ୟତାକୁ ଆପଣେଇବା ପାଇଁ ମୁଁ ବି ସକାଳୁ ଆଲାରାମ ଦେଇ ଉଠେ, ଆଉ ସ୍ୱାସ୍ଥ୍ୟର ଯତ୍ନ ନେବା ବାହାନାରେ ସକାଳୁ ଆଖପାଖରୁ ଘେରାଏ ବୁଲି ଆସେ। ସବୁଠି ଅଚିହ୍ନା ମୁହଁ, ଟିକେ ଇତସ୍ତତ ଲାଗେ। ମୋ ଭଡ଼ାଘରଠୁ 100 ମିଟର ଦୂରରେ ଗୋଟେ 2 ମହଲା କୋଠା। କୋଠାର କାନ୍ଥ ପାଖକୁ ଗଲେ ଜଣାପଡ଼େ ସେ କାନ୍ଥରେ କେବେ ଗୋଟେ ଗୋଲାପୀ ରଙ୍ଗ ଲଗାଯାଇଥିଲା। କୋଠା ପାଖ ଦେଇ ସକାଳ ଭ୍ରମଣ ବେଳେ ନିତି ଗୋଟେ ବୁଢ଼ା ଲୋକ କାଶୁଥିବାର ମୁଁ ଶୁଣେ। ନିତିଦିନ ଅଚିହ୍ନା ଚେହେରା ଦେଖେ, କିନ୍ତୁ ସେ ବୁଢ଼ା ଲୋକର ସେ କାଶଟା ଅପରିବର୍ତ୍ତିତ। ନିୟମିତ ଶୁଣୁଥିବାରୁ ସେ କାଶଟା କାହିଁକି ଚିହ୍ନା ଚିହ୍ନା ଲାଗିବା ଆରମ୍ଭ ହେଲା। ଦିନେ ହତାଟା ଭିତରେ ପ୍ରବେଶ କଲି, ଆଉ ସେ ବୃଦ୍ଧ ଭଦ୍ରବ୍ୟକ୍ତିଙ୍କୁ ଯାଇକି ଭେଟିଲି। ବୟସ 70 ପାଖକୁ ହେବ। ସେ ଭାରି ସ୍ନେହୀ। କିଛିଦିନ ନିୟମିତ ତାଙ୍କ ପାଖକୁ ଗଲି। ଜାଣିବାକୁ ପାଇଲି ବୃଦ୍ଧଟା କେବେଦିନେ ଗୋଟେ ଯୌଥ ପରିବାରର ମୁରବୀ ଥିଲେ। ଘରେ ରହୁଥିଲେ ତାଙ୍କ ପୁଅ, ବୋହୂ, ନାତି ଓ ନାତୁଣୀ। ନାତିଟାର ବୟସ 14 ବର୍ଷ, ଆଉ ନାତୁଣୀର 19 ହେବ। ଏବେ କିନ୍ତୁ ଘରେ କେବଳ ସେ ଆଉ ତାଙ୍କ ଧର୍ମପତ୍ନୀ। ବିରହର କାରଣ ଖୋଜିବା ସମସ୍ତଙ୍କର ପ୍ରବୃତ୍ତି। ତାଙ୍କୁ ପଚାରି ଆବିଷ୍କାର କଲି ଯେ ସେ ଏକା କାହିଁକି। ନାତି ଟୋକାଟା ଗେମ୍ ଖେଳିବାକୁ ବହୁତ ଭଲ ପାଏ। ଘରଲୋକଙ୍କ ବାରଣ ସତ୍ତ୍ୱେ ତା ବାପାଙ୍କ ମୋବାଇଲରେ ସେ ଅନଲାଇନ୍ ଗେମ୍ ଖେଳିବାରେ ସବୁବେଳେ ବ୍ୟସ୍ତ ରୁହେ। କିନ୍ତୁ 8 ମାସ ତଳେ ଘଟେ ଗୋଟେ ବିଚିତ୍ର ଘଟଣା। ନାତିଟା ଗେମ୍ ଖେଳରେ କ'ଣ କ'ଣ କିଣାକିଣି କରୁଥିଲା, ଆଉ ବାପାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଚୋରି ହେଇଗଲା। ବାପା ଏସବୁ କଥା ଜାଣିବାରୁ ତାକୁ ବହୁତ ଗାଳି ଦେଇ ହଷ୍ଟେଲରେ ଛାଡ଼ି ଦେଇ ଆସିଲେ। ନାତିଟା ଏବେ ହଷ୍ଟେଲରେ। ପୁନଶ୍ଚ ଗୋଟେ ଘଟଣା ଘଟେ 3 ମାସ ତଳେ। 3 ମାସ ତଳେ ବୃଦ୍ଧ ଜଣକ ନାତୁଣୀକୁ କାନ୍ଦୁଥିବାର ଦେଖିଥିଲେ। କାରଣ ପଚାରିବାରୁ ନାତୁଣୀକୁ ଆଡ଼େ କିଛି ନ କହି ଉଠି ଚାଲି ଯାଇଥିଲା। କିଛିଦିନ ପରେ ସେ ଜାଣିଲେ ତାଙ୍କ ନାତୁଣୀକୁ କେହି ଗୋଟେ ପୁଅ ହଇରାଣ କରୁଛି। ଅବଶ୍ୟ ସେ ପୁଅକୁ ତାଙ୍କ ଘର ଆଖପାଖରେ ସେ ଦେଖି ନାହାନ୍ତି। କଥାଟା
ତାଙ୍କ ପୁଅ କାନରେ ବାଜିଲା। ପୁଅ କାନରେ କଥା ବାଜିବାରୁ ସେ ବହୁତ ରାଗିଥିଲେ। ତାପରେ କ'ଣ ହେଲା କେଜାଣି ଆର ଦିନରୁ ପୁଅ ବୋହୂ ଆଉ ନାତୁଣୀ ସମସ୍ତେ ସହର ଛାଡ଼ି ଅନ୍ୟତ୍ର କୁଆଡ଼େ ଯାଇ ରହୁଛନ୍ତି। ବୃଦ୍ଧ ବ୍ୟକ୍ତିଙ୍କଠାରୁ ଏସବୁ ଶୁଣିଲା ବେଳେ କେତେଥର ସେ କାନ୍ଦିଲେ ମନେ ନାହିଁ। ସେ କହିଲେ ପୁଅ ସାଙ୍ଗରେ କଥା ହେଇଥିଲେ, ହେଲେ ନାତୁଣୀ ସାଙ୍ଗରେ 2.5 ମାସ ହେବ କଥା ହେଇନାହାନ୍ତି। ଏସବୁ କଥା ହେବା ବେଳେ ଅନେକ ଥର ସେ ଘରର ବୁଢ଼ୀମା ପାଖକୁ ଆସନ୍ତି, ହେଲେ ବୁଢ଼ୀମା ଆସିବାର ଦେଖିଲେ ବୃଦ୍ଧ ଜଣକ ଚୁପ୍ ହେଇଯାଆନ୍ତି। କୋହକୁ ଚାପି ନେଇ ପୂର୍ବବତ୍ କାଶିବାରେ ଲାଗନ୍ତି। ଶ୍ରୋତାବନ୍ଧୁ, କାହାଣୀ ଅସମ୍ପୂର୍ଣ୍ଣ, ପରିବର୍ତ୍ତନଶୀଳ। ଆପଣଙ୍କର ଜାଣିବାର ବୋଧେ ବାକି ନଥିବ, କାହାଣୀରେ ଜଣେ 14 ବର୍ଷର ଶିଶୁ ଆଉ 19 ବର୍ଷର କିଶୋରୀ କୌଣସି ଅପରାଧର ଶିକାର ହୋଇଛନ୍ତି। ଆଉ ସେ ଅପରାଧଟା ଟିକିଏ ଭିନ୍ନ। ଏଥିରେ ଅପରାଧୀ ସାମ୍ନାରେ ନଥାଏ, କିନ୍ତୁ ଅପରାଧଟା ଜଘନ୍ୟ ନିଶ୍ଚୟ। କିନ୍ତୁ ଆମକୁ ଭଲ ଲାଗେ ଗୋଟେ ସମ୍ପୂର୍ଣ୍ଣ ସୁଖପ୍ରଦ କାହାଣୀ, ଆଉ ଏ କାହାଣୀକୁ ସୁଖପ୍ରଦ କରିବା ପାଇଁ ଦରକାର ସଚେତନତା। ଶ୍ରୋତାବନ୍ଧୁ, ଆଜିର ଯୁଗରେ ସାଇବର ଅପରାଧ ଏକ ବିରାଟ ସଙ୍କଟ ହେଇ ମୁଣ୍ଡ ଟେକିଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ ପ୍ରତି 39 ସେକେଣ୍ଡରେ ଗୋଟିଏ ସାଇବର ଅପରାଧ କେଉଁଠି ନା କେଉଁଠି ହେଉଛି ଏବଂ ବିକାଶୋନ୍ମୁଖୀ ରାଷ୍ଟ୍ର ଅପେକ୍ଷା ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଏହାର ମାତ୍ରା ଅଧିକ। ତେବେ ସାଇବର ଅପରାଧରୁ ଆମ ଅଞ୍ଚଳ ମଧ୍ୟ ବାଦ୍ ପଡ଼ୁନାହିଁ। ଏବେ ସବୁଠି ସାଇବର ଅପରାଧ ଗୋଟିଏ ଚିନ୍ତାର ବିଷୟ। ତେବେ ଆମର ସୌଭାଗ୍ୟ, ଆମ ଗହଣରେ ସାଇବର କ୍ରାଇମ୍ ଉପରେ ଆଲୋକପାତ କରିବା ପାଇଁ ଅଛନ୍ତି ଆମ ବଲାଙ୍ଗୀର ଜିଲ୍ଲାର IPS ଅଧିକାରୀ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମହୋଦୟ ଶ୍ରୀ ନିତିନ କୁଶଲକର ସାର୍। ସାର୍, ପ୍ରଥମତଃ ଆପଣଙ୍କୁ ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ। ନମସ୍କାର। ଶ୍ରୋତାବନ୍ଧୁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସାଇବର ଅପରାଧ ସମ୍ପର୍କରେ ଏବଂ ତାଙ୍କଠୁ ଶୁଣିବା କିଛି ସଚେତନତାର ବାର୍ତ୍ତା। ସାର୍, ପ୍ରଥମତଃ ମୁଁ ଜାଣିବାକୁ ଚାହିଁବି, ଆମ ଶ୍ରୋତାବନ୍ଧୁ ଜାଣିବାକୁ ଚାହିଁବେ, କେଉଁ କେଉଁ ଅପରାଧକୁ ସାଇବର ଅପରାଧର ଶ୍ରେଣୀଭୁକ୍ତ କରାଯାଇପାରେ? ଦେଖନ୍ତୁ, ସାଇବର ଅପରାଧର ବହୁତ ଗୁଡ଼ାଏ ଭେରିଏସନ୍ ଅଛନ୍ତି। ତା ଭିତରେ ଆପଣଙ୍କ ସିଷ୍ଟମ୍ ହ୍ୟାକ୍ କରିବା, ଏଇଟା ଗୋଟେ ବଡ଼ ଲେଭେଲର ଅପରାଧ ହେଉଛି। ତାକୁ କହୁଛନ୍ତି ରାନ୍ସମ୍। ରାନ୍ସମ୍ ପାଇଁ ଆପଣଙ୍କ ସିଷ୍ଟମ୍ ହ୍ୟାକ୍ କରିବେ। ତାପରେ ସେକେଣ୍ଡ ଅଛି ଆପଣଙ୍କ ଯେଉଁ ସସ୍ପିସିୟସ୍ ଲିଙ୍କ୍ ପଠାଇକି ଆପଣଙ୍କ ଆକାଉଣ୍ଟରୁ ପଇସା କାଢ଼ି ନେବେ, ତାକୁ କହୁଛନ୍ତି ଫିशिଂ ଆଟାକ୍। ଏଇଟା ଫିशिଂ ଆଟାକ୍ ଆପଣଙ୍କ SMS ଦ୍ୱାରା ବି ହେଇପାରେ, ନା ଇମେଲ୍ ଦ୍ୱାରା ବି ହେଇପାରେ। ଇମେଲ୍ରେ ଲିଙ୍କ୍ ପଠାଉଛନ୍ତି କି ଆପଣ ଏତେ ପ୍ରାଇଜ୍ ପାଇଛନ୍ତି, ତଳ ଲିଙ୍କ୍ରେ କ୍ଲିକ୍ କରିଲେ ଆପଣ ସେଇଟା କ୍ଲେମ୍ କରିପାରିବେ। ତାପରେ ରିସେଣ୍ଟ ଯେଉଁ ଟ୍ରେଣ୍ଡ ଅଛି ତା ଭିତରେ ସେକ୍ସଟର୍ସନ୍ ତାକୁ କୁହନ୍ତି। ଯେଉଁ ଭିଡ଼ିଓ କଲ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ନା ଅନ୍ୟ ଭିଡ଼ିଓ ମେକାନିଜମ୍ରେ, ଆଉ ତା'ର ରେକର୍ଡ଼ିଂ କରିକି, ଯେଉଁ ରିସିଭିଂ ପାର୍ଟିର ରେକର୍ଡ଼ିଂ କରିକି ତାକୁ ଡିଷ୍ଟର୍ଟ କରିକି ତାଙ୍କର ନ୍ୟୁଡ୍ ଭିଡ଼ିଓ ବନାଇଛନ୍ତି, ଆଉ ତାପରେ ସେ ଭିଡ଼ିଓ ନେଇକି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି ପଇସା ମାଗିବା ପାଇଁ। ଇଟ୍ ଇଜ୍ ଟର୍ମଡ୍ ଆଜ୍ ସେକ୍ସଟର୍ସନ୍। ତ ଆଜିକାଲି ଏଇଟା ଟ୍ରେଣ୍ଡ ବହୁତ ହେଇଛି। ବେସିକାଲି ଏଇଟା ମିଡ଼ଲ୍ ଏଜ୍ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ସେକ୍ସଟର୍ସନ୍ ପାଇଁ। ତା ଛଡ଼ା ଆମେ ଜାଣିଛୁ କି ପେଟିଏମ୍ ଫ୍ରଡ଼୍, ଆମର ଅନ୍ୟ ଯେଉଁ ମୋବାଇଲ୍ ୱାଲେଟ୍ସ ଅଛନ୍ତି ତା'ର ଫ୍ରଡ଼୍ ବି ବହୁତ ହେଉଛି। ଆଉ ଗୋଟେ ଟାଇପ୍ର ଫ୍ରଡ଼୍ ଅଛି ଯେଉଁଠି ମୋବାଇଲ୍ ଟାୱାର୍ ଲଗାଇ ଦେବା, ସେଇଟା ନେଇକି ତାଙ୍କୁ ଆମିଷ ଦେଉଛନ୍ତି କି ଆପଣଙ୍କୁ ବହୁତ ପଇସା ମିଳିବ, ଆପଣ ଟିକେ ଡିପୋଜିଟ୍ ଜମା କରିଦିଅନ୍ତୁ। ସାର୍, ଦିଜ୍ ଆର୍ ଦ ଭେରିୟସ୍ ଟାଇପ୍ସ ଅଫ୍ ସାଇବର କ୍ରାଇମ୍। ସାର୍, ଆଜିର ଡିଜିଟାଲ୍ ଯୁଗରେ ଯେଉଁଠି ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଉଛି, ଛୋଟରୁ ବଡ଼ ଯାଏଁ ସମସ୍ତେ ଅନଲାଇନ୍ରେ ହିଁ ସବୁକିଛି କରୁଛନ୍ତି, ସେମିତିରେ ସାଇବର ଅପରାଧକୁ ରୋକିବାଟା ଆମ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବନ୍ତି? ଦେଖନ୍ତୁ, ଆଗରୁ ଆମର ପୁଲିସ ପାଇଁ ବି ଏଇଟା ଚ୍ୟାଲେଞ୍ଜିଂ ହେଉଥିଲା। ବର୍ତ୍ତମାନ ମଧ୍ୟ ବି ଯେଉଁ ପ୍ରକାର ସାଇବର କ୍ରାଇମ୍ର ଭେରିଏସନ୍ ଆସୁଛି ସେଇଟା ବି ଚ୍ୟାଲେଞ୍ଜିଂ ଅଛି। କିନ୍ତୁ
पुलिस भितर भी ट्रेनिंग एबे स्टार्ट हो गलानी और सबू पुलिस ऑफिसर्स को ये माध्यम रे ट्रेनिंग दिया जाउची धीरे धीरे एंड गुडाए पुलिस ऑफिसर्स दे आर रेडी टू डील विथ द साइबर क्राइम नाउ डेज। सर ସାଇବର ଅପରାଧକୁ ରୋକିବା ପାଇଁ ଆପଣମାନେ କି ପଦକ୍ଷେପ ନେଉଛନ୍ତି? देखंतु साइबर अपराध को रोकिबा पाई आमर दुई स्तरीय गोटे एफर्ट अच्छी गोटे अच्छी अवेयरनेस प्रोग्राम जेमती कि आमर आज रेडियो ब्रॉडकास्ट होची सर से प्रकार रे आमे सोशल मीडिया प्लेटफॉर्म रे भी अवेयरनेस करूछु। आम रिसेंटली आमर दशहरा समय रे आमे गोटे सचेतनता गाड़ी स्टार्ट करिकी वेरियस अलगा अलगा जगह रे आमे पैम्पलेट बाटी थिलो सचेतनता करिथिलो। एटा हला गोटे पार्ट। सेकेंड पार्ट इज डिटेक्शन। डिटेक्शन रे आम पाखरे जिते बेले कौन सी केस आसुची आमे ताकू डिटेक्ट करिबा पाई चेष्टा करूछु। बहुत गुड़ाए केस रे आमे साइबर अपराधी को धरिछु भी और तांको ऊपर आईन अनुसार कार्यवाही भी करूछु। आज्ञा सर जदि जड़े साइबर अपराधर शिकार हुंती से की पदक्षेप नेबा कथा? देखंतु सर्वप्रथम साइबर अपराध जदि शिकार होउची तो फर्स्ट थिंग सेटा पुलिस स्टेशन को रिपोर्ट करिबा कथा। आमर गोटे स्पेशल पुलिस स्टेशन एटा पाई गठित होईची बोलांगीर ठारे ताकू साइबर क्राइम एंड इकोनॉमिक ऑफेंस पुलिस स्टेशन रिसेंटली स्टार्ट होईची। आज्ञा ताकू छाड़ी कि आपन 112 नंबर को फोन करी पारिबे। साइबर क्राइम पे स्पेशली 1930 गोटे हेल्पलाइन डिक्लेयर करा जायछि। आज्ञा आपन जदि 1930 रे फोन करेंगे से माने आपन को गाइड करेंगे आपन पुलिस स्टेशन को जीबे न बैंक को जीबे इमिजिएटली को स्टेप अपन नहीं पारे एटा आपन को गाइड करि पारे। आज्ञा तो ये जो अभियोग रिपोर्ट करबा पई को सूचनार आवश्यकता रही थाए? देखंतु अभियोग रिपोर्ट करबा पई प्रथम आपन निजर मोबाइल नंबर आपन जो अकाउंट रु पैसा जाइछि से अकाउंट नंबर आपन को जो फोन रे फोन आसी थिला से फोन नंबर आपन को जो ईमेल रे ईमेल आसुथिला से ईमेल आईडी ये सब गुड़ा बेसिक इनफॉरमेशन आपन पाखरे रहिबा कथा। सर ଏବେ ତ ସୋସିଆଲ ମିଡ଼ିଆର ଜମାନା ଚାଲିଛି। ଆଜ୍ ଏ ଗାର୍ଲ ମୁଁ ଫେସ୍ କରୁଛି କି ଅନ୍ୟମାନେ ଆମକୁ ଷ୍ଟକ୍ କରିଥାନ୍ତି। ବାରମ୍ବାର ଷ୍ଟକିଂ ଚାଲିଛି ତ ଷ୍ଟକିଂ ଉପରେ ଆପଣ କ'ଣ କହିବେ? देखंतु स्टॉकिंग करिबा भी गोटे अपराध बोली कुहा जीवो गोटे लिमिट क्रॉस करिला परे स्टॉकिंग प्रिवेंट करिबा पाई समस्तंक अकाउंट रे गोटे प्राइवेसी सेटिंग थाए। मोर रिक्वेस्ट अच्छी समस्त को से प्राइवेसी सेटिंग को जाए कि अपन माने जहाँ को शेयर करिबा पर चाहिए ताकू ही अपन शेयर करेंगे एमती सेटिंग अपन एक्टिवेट करंतु। सब प्लेटफॉर्म रे इंस्टाग्राम प्लेटफॉर्म रे थाउची फेसबुक प्लेटफॉर्म रे थाउची सब आड़े ये प्रकार सेटिंग थाए। ता छाड़ी की भी जदि स्टॉकिंग करूछंती स्टॉकिंग रा अर्थ यह होची कि कौन सी भी माने पॉजिटिव रिस्पांस न देले भी जने व्यक्ति कौन सी अन्य व्यक्ति को पुनी थरे अप्रोच करूछंती पुनी थरे अलगा लैंग्वेज रे मैसेज करूछंती खराब भाषा रे मैसेज करूछंती और हैरेसमेंट करूछंती। सर ये जिनस को स्टॉकिंग कहा जाए और स्टॉकिंग गोटे अपराध अच्छी स्टॉकिंग उपर जदि अभियोग आसीबो ता उपर निश्चित कार्यानुष्ठान करा जिवो। सर साइबर अपराधर शिकार जी भी होचंती लोकलज्जा को लेकिन बा निज इमेज कॉन्शियस होगी से माने कंप्लेन करि पारु नाहंती तो सेमानक पई आपनकर की वार्ता रहइबो? देखंतु एमती बहुत इंसिडेंट्स आम पाखरे आसीची कि गोटे सामाजिक प्रेशर को नहीं कि गोटे रिपोर्ट करू नांती या लेट रिपोर्ट करूछंती। मु समस्त को रिक्वेस्ट करूची कि आमे विक्टिम र ना नंबर तांकर आइडेंटिटी कॉन्फिडेंशियल रखुछु। खास करी कि सेंसिटिव मैटर रे जो मैटर रे स्त्री लज्जा को नहीं कि क्वेश्चन अच्छी सेठी पुलिस र सबु बेले सेंसिटिविटी थाउची गोटे गुरुत्व थाउची एंड से जिनस को आमर गोटे इथिकल प्रिंसिपल अच्छी कि आमे से जिनस को कॉन्फिडेंशियल रखुछु सबु बेले। सर तो सर साइबर अपराध रिपोर्ट करबा समय रे केउ केउ सूचना को प्रमाण भाव रे आमे नै पारिबो? साइबर अपराध अपन रिपोर्ट करिबा समय रे आमर जो देखंतु साइबर क्राइम भीतर सबू डिजिटल हिसाब रे क्राइम होची तो ताकू कहती डिजिटल फुटप्रिंट
कौन सी भी साइबर अपराधी जदि कौन सी साइबर क्राइम करुच्ची ताकू सबुआडे डिजिटल फुटप्रिंट रोचे आमर जमती फिंगरप्रिंट रोचे सेमती डिजिटल फुटप्रिंट रोचे सर तो सेटा को यूज करके पुलिस ताको रिवर्स ट्रैक करि पारुछंती एंड अपन जो कहउछंती प्रमाण से प्रमाण सबू ऑनलाइन रे अवेलेबल अछि अपन जदि ताको शीघ्र रिपोर्ट करिबे तो से प्रमाण जमा करबा को पुलिस को सुविधा होउची। सर ये तो है अभियोगर कथा जितेबले अभियोग सरी जाए कहीं अभियोग करती आमर पुलिस डिपार्टमेंट द्वारा क्यों क्यों पदक्षेप ग्रहण करा जाए तापर देखंतु अभियोग देला परे नेचुरली ताकू इन्वेस्टिगेशन रा काम तदंत करिबा काम पुलिस अधिकारी का अछि पुलिस अधिकारी ताकू तदंत करिबा पे प्रथमे जदि फाइनेंशियल लॉस होउची जदि पैसा काहर जाइछि तो से पैसा फ्रीज करिबा पई पुलिस अधिकारी प्रथम थरे चेष्टा करूछंती आज्ञा से पैसा फ्रीज हैला परे से पैसा केमती रिकवर करा जिवो सेटा पई आमे चेष्टा करूछु ताको छाड़ी की जो अपराधी अछि मोस्ट ऑफ द टाइम जो साइबर अपराधी अछंती से माने बहुत दूर एरिया रे रहउछंती अन्य स्टेट आड़े रहउछंती तो तांको धरिबा पई टिके टाइम लागुची किंतु जो फाइनेंशियल लॉस अछि सेटा रिकवर करिबा पई प्रथम थरे चेष्टा करा जाउची तापरे जो इन द मीन वाइल जो इन्वेस्टिगेशन तदंत चालू छी ता भितरे तांको धरिबा पई भी हमर टीम जाउची तांको धरा होउची। सर तो एबे आपण कहउतले जे जिला बाहरु बा राज्य बाहरु भी साइबर क्राइम होउची तो सेई रिपोर्टटा जेतेबेले आम लोकल पुलिस स्टेशन रे करा जाउची तापरे पुलिस केमती केमती पदक्षेप नेकी तांको धरिबाकू चेष्टा करती देखंतु थरे अभियोग हैला परे तदंत प्रक्रिया चालू होची तदंत प्रक्रिया रे बहुत आमे बैंक ठारू डेटा नेउची आमे इंटरनेट सर्विस जो प्रोवाइड करूछंती आज्ञा एयरटेल जियो तांक पाखरु भी डेटा नेउछु आउ जो तांकर केवाईसी डिटेल अछि सेटा भी नेउछु सेटारु जना पड़ुची कि प्रकृत रे ये क्राइम के करिछि कहाँ ना रे करिछि जदि से जनंक ना रे अकाउंट खोली कि तांक थ्रू भी पैसा नेछि सेटा भी जना पड़ुची प्रॉपर इन्वेस्टिगेशन करिला परे सेटा भी धरा पड़ुची। ताहले सर आमे जदि विश्व स्तर रे विभिन्न रिपोर्ट को देखिबा 2014 रे पाखापाखि 4 लाख साइबर अपराध होइतिबा बेले 2022 रे ताहा बढ़ी 11.5 लाख को पहुंचीतिला एवं 2021 रे ताहा 14 लाख को जाई पहुंची यह गोटे चिंतार विषय बोली आपण भाबंती कि देखंतु जो प्रकार रे हमर डिजिटल ग्रोथ होउची से प्रपान रे तार साइड इफेक्ट भी हमको देखा जाउची साइड इफेक्ट माने जो भल जिनस पाई आमे जो डिजिटल रिवोल्यूशन यूज करेछु सेटा किछि लोक नेगेटिव हिसाब रे भी यूज करूछंती आज्ञा तो निश्चित भाव रे डिजिटल आमर पेनिट्रेशन बढ़िला बेले साइबर क्राइम भी बढ़ुची ता उपरे सबुबेले पदक्षेप नेबा पाई पुलिस प्रशासन प्रस्तुत अछि हमें सबुबेले चेष्टा करूछु केमती साइबर क्राइम प्रिवेंट करा जिवो। सर तो आमर बलांगीर जिल्ला रे जन सचेतनता पाई कोन कोन आहुरी पदक्षेप निया जिवो बोली आपण भाबिचंती एबे देखंतु आमे सबु पुलिस स्टेशन लेवल रे आमर आम पुलिस समिति गोटे गठन करा हेची से समिति भितरु आमे पुलिस पब्लिक संपर्क करिकी सबुबेले साइबर सचेतनता करूछु आमर साइबर पुलिस स्टेशन र ऑफिसर माने अछंती से माने भी बुली बुली की सबुआडे सचेतनता करूची आमर बोलांगीर पुलिस र ट्विटर हैंडल अछि इंस्टाग्राम रे भी हैंडल अछि एसपी बोलांगीर बोली ताको ऊपर भी आमे बहुत थरे साइबर क्राइम र सचेतनता करूछु औ अन्य माध्यम रे भी जो लोक संपर्क शिविर होउची सेठी भी आमे साइबर सेल र जो अवेयरनेस प्रोग्राम करूछु। ताहले सर केवल अवेयरनेस को नहीं कि साइबर क्राइम रोका जाई पारिबो बोली आपण भाबंती देखंतु एटा 90% ऑफ द साइबर क्राइम रोका जाई पारिबो जदि आमर सचेतनता अछि जदि आमे काहाकू ओटीपी नहीं देबो जदि आमे काहाकू निजर पर्सनल डिटेल्स नहीं देबो तो आपन माननको के ठकी पारिबो नहीं लोक माननको के भी ठकी पारिबो नहीं। तेबे सर परिशेष रे मु आपनको पचारिबाकू चाहिबी आम जो श्रोता बंधु माने आपनको सुनुचंती एबे तांको पई आपनकर की वार्ता रहिबो देखंतु मु समस्तंकु आमर बलांगीरवासी को कहिबाकू चाहे कि आमे जदि निजर कौन सी लोभरे न पड़ी कि जदि आमे निजर कौन सी डिटेल कहाँ कौन सी भी अननोन फोन नंबर को न देले आम उपरे साइबर क्राइम रो किछि प्रभाव पड़िबो नहीं आम उपरे आमे कौन सी भी ओटीपी कौन सी भी कार्ड डिटेल केबे भी कौन सी बैंक मागु नहीं कौन सी भी बैंक रू फोन आसिला सीनियर मैनेजमेंट रू फोन आसिला कौन सी भी कंपनी रो फोन आसिला अपन काहाको भी
ଆପଣଙ୍କ ନିଜ ଡିଟେଲ୍ସ, ବର୍ଥ ଡେଟ୍, କାର୍ଡ଼ ନମ୍ବର, OTP ଏତିକି ଜିନିଷ କେବେ ବି ନ ଦେଲେ ସାଇବର କ୍ରାଇମ୍ ହେବ ନାହିଁ। ତା ଛାଡ଼ିକି ୟୁଥ୍ ମାନଙ୍କୁ ମୁଁ ଗୋଟେ ମେସେଜ୍ ଦେବି କି ଗୋଟେ କନଫିଡେନ୍ସରେ କାହାକୁ ଯଦି କିଏ ଫଟୋ ଦେଇଛି, ପରବର୍ତ୍ତୀ ସମୟରେ ଯଦି ରିଲେସନ୍ ଖରାପ ହେଲା ପରେ ଯଦି ସେ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତ ସେ ଫଟୋ ଛାଡ଼ିବାଟା ଯଦି ସେ ଫଟୋ ଗୋଟେ ଝିଅର ସ୍ତ୍ରୀର ଡିଗ୍ନିଟି ହ୍ୟାମ୍ପର କରୁଛି, ତ ସେଇଟା ବି ଗୋଟେ ଅପରାଧ ଅଛି। ସେ ପ୍ରକାରର ଫଟୋ ଯଦି କିଏ ଛାଡ଼ିବ ତ ତାଙ୍କ ଉପରେ ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ସାର୍, ତ ଆପଣଙ୍କର ବ୍ୟସ୍ତବହୁଳ ସମୟରୁ ଆମ ଆକାଶବାଣୀ ବଲାଙ୍ଗୀରକୁ କିଛି ସମୟ ଦେଇଥିବାରୁ, ତତ୍ସହିତ ଆମର ଶ୍ରୋତାବନ୍ଧୁମାନଙ୍କ ପାଇଁ ଏତେ ସଚେତନ ଧର୍ମୀ ବାର୍ତ୍ତା ଦେଇଥିବାରୁ ଆପଣଙ୍କୁ ସାର୍ ଆମ ଆକାଶବାଣୀ ବଲାଙ୍ଗୀର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଶ୍ରୋତାବନ୍ଧୁ, ଆମେ କଥା ହେଉଥିଲେ ଆମ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀ ନିତିନ କୁଶଲକର ମହୋଦୟଙ୍କ ସହ, ଆଉ ତାଙ୍କଠୁ ଶୁଣୁଥିଲେ ସଚେତନତାର ବାର୍ତ୍ତା। ତେବେ ସେସବୁରୁ କିଛି ସିଦ୍ଧାନ୍ତରେ ଉପନୀତ ହେଲୁ, ତାହା ଟିକିଏ ଆପଣଙ୍କୁ ଶୁଣାଉଛୁ। ଶ୍ରୋତାବନ୍ଧୁ, କିଛି ସଚେତନତାର ବାର୍ତ୍ତା ଆମମାନଙ୍କ ପାଇଁ। କୌଣସି ଅନଲାଇନ୍ ଆକ୍ଟିଭିଟି ଯଥା ଆପ୍ଲିକେସନ୍, ଅନଲାଇନ୍ ଆକାଉଣ୍ଟ ବ୍ୟବହାର କରିବା ସମୟରେ ମଲ୍ଟିଫ୍ୟାକ୍ଟର ଅଥେଣ୍ଟିକେସନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୋପନୀୟତା ବଜାୟ ରହିବ। କୌଣସି ହ୍ୟାକର ସହଜରେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରିବେ ନାହିଁ। ସର୍ବଦା ଷ୍ଟ୍ରଙ୍ଗ ପାସୱାର୍ଡ ବ୍ୟବହାର କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର, ନାମ, ଡେଟ୍ ଅଫ୍ ବାର୍ଥ ଇତ୍ୟାଦିକୁ ପାସୱାର୍ଡ ଭାବରେ ବ୍ୟବହାର କରନ୍ତୁ ନାହିଁ। ଏହା ହ୍ୟାକରମାନଙ୍କ ପାଇଁ ବହୁତ ସହଜ ହୋଇଥାଏ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ। ଯଦି କୌଣସି କମ୍ପାନୀ କିମ୍ବା ବ୍ୟାଙ୍କ ତରଫରୁ ଇମେଲ୍, SMS, କଲ୍ କିମ୍ବା ଭଏସ୍ ମେସେଜ୍ ଆସେ, ତେବେ ତାହାକୁ ଭେରିଫାଏ କରନ୍ତୁ ଏବଂ ଯଦି ଫେକ୍ ବୋଲି ଜାଣିଲେ ତାହାକୁ ରିପୋର୍ଟ କରନ୍ତୁ। ଆପଣଙ୍କ ଜାଗାରେ ଟେଲିଫୋନ୍ ଟାୱାର ବସାଯିବ। ଆପଣଙ୍କୁ ଗିଫ୍ଟ ଦିଆଯିବ। ଆପଣଙ୍କର ଲୋନ୍ ସ୍ୟାଙ୍କସନ୍ ହୋଇଯାଇଛି କିମ୍ବା ଆପଣଙ୍କର ଲଟେରୀ ଲାଗିଛି। ଏଭଳି ଠକାମିଠାରୁ ଦୂରେଇ ରୁହନ୍ତୁ। ଅନଲାଇନ୍ରେ ଜବ୍ କରିବା ପାଇଁ ଯଦି ନିଜର ପର୍ସନାଲ ଡାଟା ଦେଉଛନ୍ତି, ତେବେ ସଠିକ୍ ଯାଞ୍ଚ କରିଦିଅନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଆପଣଙ୍କର ATM ନମ୍ବର, ପାସୱାର୍ଡ, OTP, CVV, ବ୍ୟାଙ୍କ କିମ୍ବା ଆଧାର କାର୍ଡ଼ର ଜରୁରୀ ତଥ୍ୟ ଦିଅନ୍ତୁ ନାହିଁ। ଏଥିସହିତ ନିଜର କ୍ରେଡିଟ୍ କାର୍ଡ଼ ଓ କ୍ରେଡିଟ୍ କାର୍ଡ଼ ଡିଟେଲ୍ସକୁ ଅନଲାଇନ୍ ସପିଂ ଏବଂ ଟ୍ରାଞ୍ଜାକ୍ସନ୍ ବେଳେ ସେହି ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ସେଭ୍ କରି ରଖନ୍ତୁ ନାହିଁ। ଶ୍ରୋତାବନ୍ଧୁ, ଗୁଗୁଲରେ ଥିବା କଷ୍ଟମର କେୟାର ନମ୍ବରଗୁଡ଼ିକ ବିଶ୍ୱାସଯୋଗ୍ୟ ନୁହେଁ, ତେଣୁ ସବିଶେଷ ଯାଞ୍ଚ କରି ବ୍ୟବହାର କରନ୍ତୁ। ପ୍ଲେ ଷ୍ଟୋର କିମ୍ବା ଅନ୍ୟ କୌଣସି ଆପ୍ ଷ୍ଟୋରରୁ ଲୋନ୍ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ କିମ୍ବା ସହଜରେ ଟଙ୍କା ପାଇବାର ରାସ୍ତା ଆପଣାନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କ ସହ ସୋସିଆଲ ମିଡ଼ିଆ ଯଥା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଟେଲିଗ୍ରାମ ଇତ୍ୟାଦିରେ ଭିଡ଼ିଓ କଲ୍ କରିବା ପୂର୍ବରୁ ଭଲ ଭାବେ ସେହି ନମ୍ବର କିମ୍ବା ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ନଚେତ୍ ସେହି ଭିଡ଼ିଓ କଲ୍ ସମୟରେ ଅଶ୍ଳୀଳ ଭିଡ଼ିଓ ସ୍କ୍ରିନ୍ ରେକର୍ଡିଂ କରାଇ ସେହି ଅଜଣା ବ୍ୟକ୍ତି ଆପଣଙ୍କୁ ବ୍ଲାକମେଲିଂ କରିବାର ସମ୍ଭାବନା ଅଛି। ଯଦି ବ୍ଲାକମେଲିଂର ଶିକାର ହେଉଛନ୍ତି, ତାହେଲେ ଆପଣ ଉକ୍ତ ନମ୍ବରକୁ ସଙ୍ଗେ ସଙ୍ଗେ ବ୍ଲକ୍ କରନ୍ତୁ ଓ ତାହା ସହିତ କୌଣସି ଯୋଗାଯୋଗ କରନ୍ତୁ ନାହିଁ। ଅନଲାଇନ୍ ଗେମ୍ ଯଥା PUBG, ଫ୍ରି ଫାୟାର ଇତ୍ୟାଦି ଗେମ୍ରେ ଆର୍ଥିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ନିଜର ପିଲାମାନଙ୍କର ପ୍ରତ୍ୟେକ କାମ ଉପରେ ନଜର ରଖନ୍ତୁ ଓ ତାଙ୍କୁ ସଠିକ୍ ଦିଗଦର୍ଶନ ଦିଅନ୍ତୁ। ଆପଣ ସତର୍କତା ଅବଲମ୍ବନ କଲେ ଆପଣଙ୍କ କଷ୍ଟସାଧ୍ୟ ଧନର ସୁରକ୍ଷା କରିପାରିବେ। ସାଇବର ଠକ ଓ ସାଇବର ଅପରାଧ ସମ୍ପର୍କରେ ଅବଗତ ହୁଅନ୍ତୁ ଓ ସତର୍କତା ଅବଲମ୍ବନ କରି ସାଇବର ଠକେଇର ଶିକାର ହେବାରୁ ନିଜକୁ ଓ ନିଜର ଆତ୍ମୀୟ ସ୍ୱଜନକୁ ବଞ୍ଚାନ୍ତୁ। ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମର ଆରମ୍ଭରେ ଗୋଟେ ଅସମ୍ପୂର୍ଣ୍ଣ କାହାଣୀ ଥିଲା, ଆଉ କାହାଣୀଟା ଥିଲା ପରିବର୍ତ୍ତନଶୀଳ। ତେବେ ଆମେ ଏବେ ସଚେତନ। ସେ ପରିବର୍ତ୍ତନଶୀଳ କାହାଣୀକୁ ଏକ ସୁଖପ୍ରଦ ଅନ୍ତ ଆମେ ଦେଇପାରିବା। ଖାଲି ଗୋଟେ କାହାଣୀ ନୁହେଁ, ସବୁ କାହାଣୀର ସୁଖପ୍ରଦ ଅନ୍ତ ହେବ ଆମେ ସଚେତନ ହେଲେ। ଆସନ୍ତୁ ସଚେତନ ହେବା, ସତର୍କ ହେବା। ତେବେ ଶ୍ରୋତାବନ୍ଧୁ, ଆଜିର କାହାଣୀର ସୁଖପ୍ରଦ ଅନ୍ତ କ'ଣ ହେବ ଆଉ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ସେ ନେଇ ମତାମତ ଦେବେ ନିଶ୍ଚୟ।
आमको चिठी लिखिबार ठिकଣା ହେଲା ଯୁବବାଣୀ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ ବଲାଙ୍ଗୀର ପିନ୍ 767001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 8114659464। आमर इमेल आईडी है airbalangir@gmail.com। ତେବେ ଶ୍ରୋତା ବନ୍ଧୁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। नमस्कार।